ଜୟ ଜଗନ୍ନାଥ, ନମସ୍କାର। ଆମେ ଆସି ଆଜି ପହଞ୍ଚିଛୁ ମା ବନ୍ଦରୀଙ୍କ ପୀଠ, ଯେଉଁ ଜାଗାରେ ଆଜି ଯେହେତୁ ରବିବାର ଅଛି, ବହୁତ ଆମର ଆସିଛନ୍ତି ଟୁରିଷ୍ଟ ହେଲା। ଦେଖନ୍ତୁ, ଚାରିଆଡ଼େ କେବଳ ଚାଲିଛି, ଭୋଜି ଚାଲିଛି ବର୍ତ୍ତମାନ। ଉପରେ ଯେଉଁମାନେ ଅଛନ୍ତି, ଦେଖାଉଛି, ଉପରେ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଯେଉଁମାନେ ଅଛନ୍ତି, ସେମାନେ କରୁଛନ୍ତି, ଭୋଜି କରୁଛନ୍ତି। ମାଛ ଭୋଗ ପ୍ରାୟତଃ ସେମାନେ କରନ୍ତି, କାରଣ ଚିକେନ୍ ମଟନ୍ ସେଠି ଆଲାଉ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଚାରିପଟେ ପିଣ୍ଡି ଗୁଡ଼ିକ ଅଛି, ପିଣ୍ଡି ପାଖରେ ସେମାନେ କିଏ ଚିକେନ୍ କରୁଛନ୍ତି ତ କେଉଁମାନେ ମଟନ୍ କରୁଛନ୍ତି, ମାଛ ବି କରୁଛନ୍ତି। ତେଣୁକରି ଏ ପ୍ରକାର ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆସନ୍ତୁ ବି ଆପଣ ଏ ବର୍ଷ ନିଶ୍ଚିନ୍ତ ଏ ବନ୍ଦରକୁ ଆସନ୍ତୁ, ବହୁତ ଭଲ ଲାଗିବ। ପ୍ରାକୃତିକ ପରିବେଶ ଘେରା, ଫ୍ଲୋରା ଫନାରେ ଭରା ଏ ଜାଗା। ଅପୂର୍ବ ଶାନ୍ତିର ମିଳନ ସ୍ଥଳ ଏ ଜାଗା। ଆପଣ ନିଜେ ଆସନ୍ତୁ, ଆପଣଙ୍କ ପ୍ରିୟଜନକୁ ନେଇକରି ଆସନ୍ତୁ। ବହୁତ ବଢ଼ିଆ ଜାଗା, କେବେ ମିସ୍ କରନ୍ତୁନି ଏ ଜାଗାକୁ, ମୁଁ ଆପଣଙ୍କୁ ଅପିଲ୍ କରିବି। ତା ସହିତ ମୋର ଟିକେ ପ୍ରଶାସନକୁ ଏଇତିକି ଅନୁରୋଧ, ଏ ଜାଗାର କିପରି କିପରି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଭଲ ଭଲ ବ୍ୟବସ୍ଥା ହେଇପାରିବ, ପାନୀୟ ଜଳ ଠାରୁ, ଗମନାଗମନ ଠାରୁ ଆରମ୍ଭ କରି ସମସ୍ତ ପିଣ୍ଡିର ବ୍ୟବସ୍ଥା ହେଉ, ଯାହା ଯେତିକି ବସିବା ପାଇଁ ହେଉ, ସୌନ୍ଦର୍ଯ୍ୟକରଣ ହେଉ, ଏ ପ୍ରତି ଟିକେ ସରକାର ଟିକେ ଧ୍ୟାନ ଦେଲେ ବହୁତ ଖୁସି ଲାଗନ୍ତା। ତେଣୁ ମୁଁ ଅନ୍ୟ କ୍ରିଏଟର ଭାଇମାନଙ୍କୁ ବି ଅନୁରୋଧ କରୁଛି, ଏ ଜାଗାକୁ ବାରମ୍ବାର ହାଇଲାଇଟ୍ କରାଯାଉ, କାରଣ ହାଇଲାଇଟ୍ କଲା ପରେ ଆମେ ଏ ଜାଗାର ମହତ୍ତ୍ୱକୁ ବେଶୀ ବଢ଼େଇ ପାରିବା। ଭଲ ଜାଗାଟା, ତେଣୁ ସମସ୍ତେ ଆସୁଛନ୍ତି ଏ ଜାଗାକୁ। ତେଣୁକରି ଆମେ ଦୂରକୁ ଯାଉଛେ, ଏ ଜାଗା ଗୋଟେ ଭ୍ୟାଲୁ ବଢ଼ୁ, ଫଳରେ ଲୋକାଲ୍ ଇନକମ୍ ବଢ଼ିବ, ଗମନାଗମନ ବଢ଼ିବ, ତେଣୁ ଗୋଟେ ଭ୍ୟାଲୁ ବଢ଼ିବ ଜାଗାର। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ସହଯୋଗ କରନ୍ତୁ।